આસંતા સાધારણ નિર્વાચન પરિપ્રેક્ષીરે દક્ષિણાંચળર આઇન શૃંખલા સંપર્કિત એક સમીક્ષા બૈઠક દક્ષિણાંચળ આઈજીંક કાર્યાલય પરિસરરે શુક્રવાર અનુષ્ઠિત હોઈ એથીરે ડીજી ડક્ટર આરપી શર્મા જોગદી આગામી નિર્વાચનરે કિપરી શાંતિ શૃંખલા અવલંબન કરાઈ પાર સેથી એઠારે વિશદ ભાવે આલોચના કરીલે માઓ દમન રક્ષા કરાયવા પ્રત્યેક પ્રાર્થી સુરક્ષા જગાઇવા સંવેદનશીળ બુથગુડિકરે સુરક્ષા વ્યવસ્થા કડાકડી કરવા અધિક પોલીસ વ્યવસ્થા ગ્રહણ કરવા નિર્વાચન બેઆઇન અર્થ ચાલણ રખવા એવં અબાધ મદ કારબાર રખવા નહીં એઠારે ડીજી ડક્ટર શર્મા ગુરુત્વારોપ કરીલે એહી બૈઠકરે અતિરિક્ત ડીજી આરપી કોચી સંજીવ પંડા આઈજી યતીન્દ્ર કોયલ ઘનશ્યામ ઉપાધ્યાય સમેત અન્યાન્ય બહુ પોલીસ અધિકારી ઉપસ્થિત થી સેહીપરી ગંજામ એસપી બ્રિજેશ કુમાર રાય ઓ બ્રહ્મપુર એસપી પિનાક મિશ્ર સમેત અન્યાન્ય એસપી ઉપસ્થિત થી ଆମର ଏଠି ସଦର୍ନ ରେଞ୍ଜ ର ଡିଷ୍ଟ୍ରିକ୍ଟ ଗୁଡ଼ାର ଆମେ ବ୍ରହ୍ମପୁରରେ ସବୁ ସିକ୍ୟୁରିଟି ରିଲେଟେଡ଼୍ ଇସ୍ୟୁଜ୍ ଆଉ ପୋଲ୍ ପ୍ରିପେୟାର୍ଡ଼ନେସ୍ ବିଷୟରେ ଗୋଟେ ମିଟିଂ କରିକିରି ଆଲୋଚନା କରିଛୁ। ବେସିକାଲି ପ୍ରତ୍ୟେକ ବର୍ତ୍ତମାନ ଏହି ରେଞ୍ଜରେ ଇଲେକ୍ସନ୍ ଦୁଇ ଫେଜ୍ରେ ହେଉଛି। 11 ଅପ୍ରେଲରେ ବ୍ରହ୍ମପୁର ପାର୍ଲିମେଣ୍ଟାରି କନ୍ଷ୍ଟିଚୁଏନ୍ସିର ଅଛି, ଯେଉଁଠିକି 7ଟି ଆସେମ୍ବଲି କନ୍ଷ୍ଟିଚୁଏନ୍ସିଜ୍ ଅଛି। ସେହି ପ୍ରକାର 18 ଅପ୍ରେଲରେ ଆଉ 2ଟା ପାର୍ଲିମେଣ୍ଟାରି କନ୍ଷ୍ଟିଚୁଏନ୍ସି ଆସ୍କା ଆଉ କନ୍ଧମାଳରେ ପୋଲିଂ ହେବାକୁ ଯାଉଛି। ରେଞ୍ଜରେ ସବୁ ମିଶିକରି ଟୋଟାଲ 20 ଆସେମ୍ବଲି କନ୍ଷ୍ଟିଚୁଏନ୍ସିଜ୍ ଅଛି। ଫୋର୍ସ ଡିପ୍ଲୟମେଣ୍ଟ ଆଉ ଆଡ଼ିସନାଲ ପୋଲିସର ମେନ୍ ପାୱାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଠିକ୍ ଆକାରରେ କରିବା ପାଇଁ ଅଲରେଡ଼ି ସବୁ ରେସ୍ପେକ୍ଟିଭ ଏସ୍ପି ମାନେ ତାଙ୍କର ଆସେସମେଣ୍ଟ କରିଛନ୍ତି। ପରନ୍ତୁ ବର୍ତ୍ତମାନ ଗୋଟେ ପ୍ରକାରର ଆଉ ରିଆସେସମେଣ୍ଟ କରିବା ଫଳରେ ତାଙ୍କର ଯେତେ ଯାହା ଆଡ଼ିସନାଲ ରିକ୍ୱାୟାରମେଣ୍ଟ ଅଛି ସେଇଟା ଦେବା ପାଇଁ ଆମେ ଆଜି ଏଠି ରିଭ୍ୟୁ କଲୁ ଆଉ ତାଙ୍କୁ ଠିକ୍ ସମୟରେ ଇ ଫୋର୍ସ ଦିଆଯିବ। ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସେସର ଆଡ଼ିସନାଲ କମ୍ପାନୀଜ ଆମେ ପାଉଛୁ। ଫାର୍ଷ୍ଟ ଲଟ୍ରେ 29 କମ୍ପାନୀଜ ଓଡ଼ିଶାକୁ ଦିଆଯାଇଛି। ସେଗୁଡ଼ାକୁ ଭିତରୁ ବର୍ତ୍ତମାନ ଯେହେତୁ ଏଠି ଫେଜ୍ ୱାନ୍ ଓ ଫେଜ୍ ଟୁରେ ହିଁ ଇଲେକ୍ସନ୍ ହେବାକୁ ଯାଉଛି, ଏ ରେଞ୍ଜରେ ଆମେ ପ୍ରତ୍ୟେକ ଜିଲ୍ଲାକୁ ବ୍ରହ୍ମପୁର ପୋଲିସ ଡିଷ୍ଟ୍ରିକ୍ଟକୁ 2 କମ୍ପାନୀ, ଗଞ୍ଜାମ କୁ 2, ଗଜପତି 2 ଆଉ କନ୍ଧମାଳରେ 2 ଓ ବୌଦ୍ଧରେ ଗୋଟେ କମ୍ପାନୀ ଯେଉଁ CAPF ଆମେ ପାଇଛୁ ଆଡ଼ିସନାଲ ଫୋର୍ସ ଦିଆଯାଉଛି। ଆଶା କରୁଛି ସେମାନେ ଆଜି ଅଥବା କାଲି ସକାଳ ସୁଦ୍ଧା ଏଠି ଆସିକରି ସେମାନେ ରିପୋର୍ଟ କରିବେ। ଏହି ଇଲେକ୍ସନ୍ ସମୟରେ ଯେଉଁ ଏକ୍ସଟ୍ରା ଲଜିଷ୍ଟିକ୍ ରିକ୍ୱାୟାରମେଣ୍ଟ ଅଛି ସେ ବିଷୟରେ ମଧ୍ୟ ଆଲୋଚନା କଲୁ। ତାଙ୍କର ଆଡ଼ିସନାଲ ଭେହିକଲ୍ସ ରିକ୍ୱାୟାରମେଣ୍ଟ, କମ୍ୟୁନିକେସନ୍ ପାଇଁ VHF ଆଉ ଅନ୍ୟାନ୍ୟ କମ୍ୟୁନିକେସନ୍ ଡିଭାଇସେସର କ'ଣ ରିକ୍ୱାୟାରମେଣ୍ଟ ଅଛି ସେସବୁ ବି ତାଙ୍କୁ ଠିକ୍ ସମୟରେ ଦିଆଯିବ। ମେନ୍ ପାୱାର ଡିପ୍ଲୟମେଣ୍ଟ ପାଇଁ ସ୍କେଲ୍ ଯେଉଁ ଫିକ୍ସ କରାଯାଇଛି ଅଥବା ଯେଉଁ ଭଲନରେବଲ୍ ଆଉ କ୍ରିଟିକାଲ ବୁଥ୍ ଗୁଡ଼ା ଆଇଡ଼େଣ୍ଟିଫିକେସନ୍ର ପ୍ରସେସ୍ ପ୍ରାୟ ସେମାନଙ୍କୁ ସାରିଯାଇଛି। ପରନ୍ତୁ କେଉଁ ବୁଥ୍ ପ୍ରକୃତିରେ ଏବେ ଆଉ ଅଧିକ ସେନ୍ସିଟିଭ ଅଥବା କ୍ରିଟିକାଲ ହେବ ସେଇଟା ଗୋଟେ ଡାଇନାମିକ୍ ପ୍ରସେସ୍ ବି ଅଛି। ସେମାନେ ଫାଇନାଲି ତାଙ୍କର ଆସେସମେଣ୍ଟ କରିବା ଫଳରେ ଦେନ୍ ତାଙ୍କୁ ଆଡ଼ିସନାଲ ସେଥିରେ ରିଇନଫୋର୍ସ କରିବାର ବ୍ୟବସ୍ଥା ଆମେ ରଖୁଛୁ।